ନମସ୍କାର ସାଙ୍ଗମାନେ, ଦେଖନ୍ତୁ ଏ ଫଟୋଟିକୁ ଦେଖନ୍ତୁ। ଇଏ ହେଉଛନ୍ତି ଆଜତକର ଆଙ୍କର ସୁଧୀର। ଯେତେବେଳେ ଇଣ୍ଡିଆ ସେମିଫାଇନାଲ୍ ଜିତିଲା, ଏ ଖେଳର ଜିତିବାକୁ ନେଇକରି ୟାଙ୍କର ମନେ ପଡ଼ିଗଲା ଆରକ୍ଷଣ ଯେ କି କୋଟା। ଇଏ କ'ଣ କହିଲା? ୟାର ଗୋଟେ ପ୍ରୋଗ୍ରାମରେ ଇଏ କହିଲା ଯେ ଇଣ୍ଡିଆ ଆଜି ଜିତୁଛି କାରଣ ଇଣ୍ଡିଆନ୍ ଟିମ୍ରେ କୌଣସି କୋଟା କିମ୍ବା ଆରକ୍ଷଣ ନାହିଁ। ନିଜ ନିଜ ଦମ୍ରେ ଯେଉଁ ଖେଳାଳିମାନେ ଭଲ ଖେଳୁଛନ୍ତି, ସେଇମାନେ ହିଁ ବଛା ହେଉଛନ୍ତି। ସେଥିପାଇଁ ଆଜି ଇଣ୍ଡିଆ ଟପ୍ ପୋଜିସନ୍ରେ ଅଛି କ୍ରିକେଟରେ। ମୋର ଏ ମୂର୍ଖ ଗବଗାଣ୍ଡୁ ଦଲାଲ ମିଡ଼ିଆକୁ ମୁଁ ଏତିକି କହିବି। ଆଚ୍ଛା, ଆମ ଇଣ୍ଡିଆରେ ତ ଫୁଟବଲ୍ ଟିମ୍ ଅଛି, କାହିଁକି ସେଥିରେ ତ ଆରକ୍ଷଣ ନାହିଁ? ସେ କ'ଣ ପାଇଁ ଆଜି ଯାକେ ଫିଫା ୱାର୍ଲଡ଼ କପ୍ ଖେଳିପାରୁନି? ହକି ଟିମ୍ରେ ତ ଆରକ୍ଷଣ ନାହିଁ। ମୋର ବୋଧେ ଯେତିକି ମନେ ହେଉଛି, 70 କିମ୍ବା 73 ମସିହାରେ, 1970 କିମ୍ବା 73 ମସିହାରେ ବୋଧେ ଲାଷ୍ଟ ଟାଇମ୍ ଜିତିଥିଲା ଇଣ୍ଡିଆ ହକି ୱାର୍ଲଡ଼ କପ୍। ସେଥିରେ ତ ଆରକ୍ଷଣ ନଥିଲା। ତାପରେ ମଧ୍ୟ ଆରକ୍ଷଣ ନାହିଁ। ତାହେଲେ 40-50 ବର୍ଷ ହେବ କ'ଣ ପାଇଁକା ଇଣ୍ଡିଆ ଜିତି ପାରୁନି ହକିରେ ୱାର୍ଲଡ଼ କପ୍ରେ? ସେ କଥା ଛାଡ଼ନ୍ତୁ। ଅଲିମ୍ପିକ୍ ଖେଳ, ପୁରା ବିଶ୍ୱର ଖେଳାଳି ଏଥିରେ ଭାଗ ନେଉଛନ୍ତି। America, Australia, Japan, New Zealand, China, ଏମାନେ ତ ଶହ ଶହ ପଦକ ଜିତିଗଲେଣି। ଇଣ୍ଡିଆର ତ ସେ ଏଥିରେ ବି ଆରକ୍ଷଣ ନାହିଁ। ତ ଇଣ୍ଡିଆ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ମାନେ 40ଟା ବି ସ୍ୱର୍ଣ୍ଣ ପଦକ ଜିତି ପାରିଲାନି? ମୁଁ ବୋଧେ ଭାବୁଛି ଇଣ୍ଡିଆରେ ଯେତିକି ପପୁଲେସନ୍, ଖାଲି ଚାଇନାକୁ ଛାଡ଼ିଦେଲେ ଆଉ ସବୁ ଦେଶର ପପୁଲେସନ୍ ମିଶେଇଲେ ବି ଇଣ୍ଡିଆ ଠାରୁ କମ୍ ହେବ। ତାଙ୍କ ଦେଶରେ ତ ଏତେ ପପୁଲେସନ୍ କମ୍, ସେମାନେ ତ ଜିତି ଯାଉଛନ୍ତି କେମିତି? ମାନେ ଏତେ ପଦକ ଜିତି ଯାଉଛନ୍ତି, ସ୍ୱର୍ଣ୍ଣ ପଦକ। ଇଣ୍ଡିଆରେ ତ ଅଲିମ୍ପିକ୍ ଖେଳ ପାଇଁ ବି କୌଣସି ମାନେ ଆରକ୍ଷଣ ନାହିଁ। ସେଥିପାଇଁ କ'ଣ ମାନେ ସେଠି ତ କାହିଁ ଆମ ପ୍ଲେୟାର ଜିତି ପାରୁନାହାନ୍ତି? ଆବେ, ଦଲାଲି କର, କିନ୍ତୁ ଏମିତି ଦଲାଲି କରନି ଯେ ମାନେ ତମ ନିଜ ଛେପ ତମ ନିଜ ମୁହଁରେ ପଡ଼ିବ। ହୁଁ ଖେଳକୁ ଖେଳ ଭାବନାରେ ନିଅ। ଆରେ, ଟିମ୍ ଜିତିଲେ ଯଦି ତମେ କହୁଛ ଟିମ୍ ମେରିଟ୍ରେ ଜିତିଲା, ସେଥିରେ ଆରକ୍ଷଣ ନାହିଁ। ଯେତେବେଳେ ହାରିଲା, ବିଶ୍ୱକପ୍ ଫାଇନାଲ୍ ଯେତେବେଳେ ହାରିଲା, କ'ଣ ପାଇଁ ହାରିଲା? ସେ ତ ସବୁ ମେରିଟ୍ରେ ଯାଇଥିଲେ, ପୁଣି ହାରିଲା କ'ଣ ପାଇଁ? ଇଏ ଶଳା ଦଲାଲ ମିଡ଼ିଆ ସାର୍, ତୁମ ଆଙ୍କରିଂ ଦେଖିଲେ ତୁମ ମୁହଁକୁ ଛେପ ପକାଇବାକୁ ଇଚ୍ଛା ହେଉଛି ଆଉ ତୁମ ଚପଲରେ ସେକିବାକୁ ଇଚ୍ଛା ହେଉଛି। କେଉଁ ଭଳିଆ ନଫରତି ଫେଲଉଛ? ଆରେ, ଖେଳକୁ ଖେଳ ବାଟରେ ରହିବାକୁ ଦିଅ। କାହିଁ ଏତେ ତ ପୂଜା ପାଠ କଲ? କେଉଁଠି ହୋମ ହେଲା, କେଉଁଠି ଯଜ୍ଞ ହେଲା, କେଉଁଠି ଦୀପଦାନ ହେଲା, କେଉଁଠି ଟୀକା ଲଗିଆ ହେଲା, କେଉଁଠି ମହମବତୀ ଚଢ଼ିଆ ହେଲା, ମାନେ ଭୟଙ୍କର ପୂଜା ପାଠ, ମାନେ ତଣ୍ଡ ମଣ୍ଡ ଗଣ୍ଡ ଗଣ୍ଡ ଖଣ୍ଡ ଖଣ୍ଡ ଅଖଣ୍ଡ। ଇଣ୍ଡିଆରେ ତ ଲୋକ 140 କୋଟିରୁ ଉର୍ଦ୍ଧ୍ୱ, ଦେବତା ତ ତାଙ୍କଠୁ ଅଳିକିରି, ମାନେ 33 କୋଟି ଦେବତା। ମାନେ ସେମିତି ହିସାବ ହେଲେ 3 ଚଉ 12, ମାନେ ଚାରିଟା ଲୋକରେ ଗୋଟେ ଦେବତା। ଅଷ୍ଟ୍ରେଲିଆ ଟିମ୍ରେ ତ ଗୋଟେ ଦେବତା, ତାଙ୍କ ପ୍ଲେୟାରଙ୍କର ତ ଖ୍ରୀଷ୍ଟିଆନ ସିଏ, ତାଙ୍କର ଯୀଶୁ ଖ୍ରୀଷ୍ଟ। ତମର ତ 33 କୋଟି ଦେବତା। କ'ଣ ଗୋଟାଏ ଦେବତାକୁ ତମ 33 କୋଟି ଦେବତା ହରେଇ ପାରିଲେନି? କ'ଣ ମାନେ ଭୟଙ୍କର ପୂଜା ପାଠ ଖାଲି କରୁଥିବ, ଖାଲି ଭଗବାନ ଖାଲି ସବୁ ଓଲଟେଇ ପକାଉଛନ୍ତି। ତା ଆଉ ତମର ମେରିଟ୍ରେ ଯାଇଛନ୍ତି ପ୍ଲେୟାର, ସବୁ ତାଡ଼ି ପକେଇବେ, ଉପାଡ଼ି ପକେଇବେ। ରେ ଶଳାଏ, ଶଳା ପ୍ଲେୟାର ମାନେ ଜିତିଲା ବେଳେ ନା ମେରିଟ୍ରେ, ହାରିଲା ବେଳେ ଶଳା ତୁମ ଖାଲି ଜୋତା ଶଳା ଖାଲି ଦରକାର। ଶଳା ଚୁତିଆ ଶଳା।